ଗୋଟେ ଝିଅ ଗୋଟେ ପୁଅ ପରସ୍ପରକୁ ବହୁତ ଭଲ ପାଉଥିଲେ। ପୁଅଟି ନୀଚ ଜାତିର ଥିଲା। କିଛି ଦିନ ପରେ ଏମିତି ତାଙ୍କ ପ୍ରେମ ବହୁତ ମଜବୁତ ହେଇ ଉଠିଲା। କିଛି ଦିନ ଗଲା ପରେ ଝିଅର ଘର ଲୋକମାନେ ଏମାନଙ୍କ ଭଲ ପାଇବା ବିଷୟରେ ଜାଣିପାରିଲେ। ଝିଅର ବାପା ରାଗିକି ଝିଅକୁ କହିଲେ, ମୋ ଘରର ଜଇଁ ଗୋଟେ ନୀଚ ଜାତିର ପୁଅକୁ ହେବାକୁ ଦେବି ନାହିଁ। ଝିଅ ବାପାର ଏଭଳି କଥାକୁ ଶୁଣି ବାପାକୁ କହିଲେ, ସେ ପୁଅକୁ ମୁଁ ବହୁତ ଭଲ ପାଏ, ମୋ ଜୀବନ ଠାରୁ ଅଧିକ ଭଲ ପାଏ। କିନ୍ତୁ ବାପା ମାଙ୍କ ଭଲ ପାଇବା ଠାରୁ କମ୍। ଯଦି ମୋ ବାପା ଚାହୁଁନାହାନ୍ତି ସେ ପୁଅକୁ ଏ ଘରର ଜଇଁ କରିବା ପାଇଁ, ଠିକ୍ ଅଛି। କିନ୍ତୁ ଯେଉଁ ପୁଅକୁ ମୋ ଜୀବନ ଠାରୁ ଅଧିକ ଭଲ ପାଇଛି, ତାକୁ ଭୁଲି ଆଉ କାହାର ହାତ ମୁଁ ଧରିପାରିବି ନାହିଁ। ଝିଅର ଏଭଳି କଥା ଶୁଣି ବାପା ଝିଅର ଭଲ ପାଇବାକୁ ସ୍ୱୀକାର କରିବେ ନା କରିବେ ନାହିଁ? ୟେସ୍ ଅର୍ ନୋ? କମେଣ୍ଟ ବକ୍ସରେ ନିଶ୍ଚୟ ଆମକୁ ଜଣାଇବେ।